ମୁଁ ଆପଣମାନଙ୍କ ପାଇଁକା ମଟନ୍ କରିର ରେସିପି ନେଇକି ଏଇଟା ପୁରା ସ୍ପେଶାଲ୍ ମଟନ୍ କରି ଏଇଟା ଆକ୍ଚୁଆଲି ମୁଁ ନାହିଁ ମୋ ଭାଇ ବନେଇଛି। ଏଇଟା ଭାଇ ବନେଇଲେ ମାନେ ଘରକୁ ଯିଏ ବି ଆସନ୍ତି ପୁରା ଆଙ୍ଗୁଠି ଚାଟିକିରି ଖାଆନ୍ତି। ଆପଣମାନଙ୍କ ପାଇଁକା ମୁଁ ସେ ରେସିପିଟା ନେଇକି ଆସିଛି ଭାଇର। ମୁଁ ଘରକୁ ଆସିଥିଲି ଆଜି ତ ଭାଇ ମଟନ୍ର ରେସିପିଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ 2.5 କେଜି ମଟନ୍ ପାଇଁକା ପିଆଜ ବଟା ଏଠି 750 ଗ୍ରାମ, ରସୁଣ 4ଟା କୋଲା, ଅଦା 2 ଇଞ୍ଚ ଆଉ କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ, ଆଉ କାଜୁ 20ଟା ଆଉ ଟମାଟର ମିଶେଇକି ବଟା ହେଇଯାଇଥିଲା। ଦେଖନ୍ତୁ ଗୋଟେ ଗୁଣ୍ଡ ମସଲା ତିଆରି କରୁଛି ଭାଇ। ଏଥିରେ 4 ଚାମଚ ଧନିଆ ପାଉଡ଼ର, 2 ଚାମଚ ଜିରା ପାଉଡ଼ର, ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଆଉ ମଟନ୍ ମସଲା ଯେଉଁଟାକି ଭାଇର ସ୍ପେଶାଲ୍ ମସଲାଟା ସେଇଟା ସେ ଘରେ ବନାଏ। ଯଦି ଆପଣ କହିବେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁକା ନେଇ ଆସିବି। ଆପଣ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଯଦି ଦରକାର ମଟନ୍ ମସଲାଟା। ଦେଖନ୍ତୁ ତା ଦେହରେ କିଛି ଟମାଟୋ ସସ୍ ପକାଇଲା, 4 ଚାମଚ ଟମାଟୋ ସସ୍ ଆଉ ସେଜୱାନ୍ ସସ୍ ଆପଣ ଦେଖିକିନା ପକାଇବେ ଆନୁମାନିକ କରିକିରି। ତାପରେ ଦେଖନ୍ତୁ ଏବେ ତେଲ ଗରମ ହେଇଗଲା ପରେ ଗୋଟା ଗରମ ମସଲା ଦିଆହେଲା। ଏବେ ପିଆଜ ବଟାଟା ଯେଉଁ ସେଇଟା ଦିଆହେଉଛି। ଦେଖନ୍ତୁ 2.5 କେଜି ହିସାବରେ ଏଠି ନିଆହେଇଛି ମସଲା। ଆପଣଙ୍କର ମଟନ୍ ହିସାବରେ ନେବେ। ପିଆଜଟା ଭଲ ଭାବରେ ଘୋଡ଼େଇକି ଭାଜିବେ। ପିଆଜ ଭାଜି ହେଇସାରିଲା ପରେ ରସୁଣ ବଟା ଦିଆହେଲା, ଆଉ ଅଦା ଆଉ କଞ୍ଚା ଲଙ୍କାର ବଟା ଦିଆହେଲା। ବାକି ମସଲା ପଛରେ ଦିଆହେବ। ଘୋଡ଼େଇକି ଭଲ ଭାବରେ ପୁରା ମସଲାଟା କଷିବେ। ମସଲାଟା ଯେତେବେଳେ କଷି ହେଇଯିବ ଟିକେ ତେଲ ବାହାରି ଆସିବ ଅଳ୍ପକେ, ସେଇ ଟାଇମ୍ରେ ଟିକେ ଦେଖନ୍ତୁ ହଳଦୀ ପାଉଡ଼ର ଦିଆହେଲା। ଆଉ ଯେଉଁ ମସଲାଟା ଆଗରୁ ଯେଉଁ ଶୁଖିଲା ସବୁ ପାଉଡ଼ର ମସଲା ଗୁଡ଼ାକ ପାଣିରେ ଗୋଳା ହେଇକି ରଖା ହେଇଥିଲା ସେଇଟା ଦିଆହେଲା। ଦେଖନ୍ତୁ ମସଲାରୁ ତେଲ ବାହାରି ଆସିଲାଣି। এই ଷ୍ଟେଜ୍ରେ କାଜୁ ଆଉ ଟମାଟରର ପେଷ୍ଟଟା ଦିଆହେଲା। କାଜୁ ଏଠି 20ଟା କାଜୁରେ ଟମାଟର 2ଟା ମିଡ଼ିୟମ୍ ସାଇଜ୍ର ଟମାଟର 2ଟା ଦିଆହେଇଛି। ଦେଖନ୍ତୁ ଭଲ ଭାବରେ ମସଲାରୁ ତେଲ ବାହାରିଗଲା ପରେ ଦେଖନ୍ତୁ ଟମାଟର ଯେମିତି ପଡ଼ିଲା ତା ସାଙ୍ଗେ ସାଙ୍ଗେ ଲୁଣ ପଡ଼ିଲା। ଦେଖନ୍ତୁ ଅବିକା ମସଲାରୁ ତେଲ ବାହାରିଗଲା। କେତେ ସୁନ୍ଦର ବାସ୍ନା ହେଉଛି। ଆପଣ ଘରେ ବନେଇକି ଦେଖନ୍ତୁ ଏ ଷ୍ଟାଇଲ୍ରେ। ଆଉ ଆର ସ୍ପେଶାଲ୍ ହେଲା ମଟନ୍ ମସଲାଟା। ଏଇଟା ସେ ଘରେ ବନାଏ ଭାଇ। ଦେଖନ୍ତୁ ମଟନ୍ଟା ଆକ୍ଚୁଆଲି 50% ସିଝା ହେଇଥିଲା ଆଗରୁ, ଆଉ 50% ମସଲାରେ କଷିକିନା ସିଝଉଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଅବିକା ତା ଦେହରେ ପାଣି ଦିଆ ହେଇଗଲା। ଅବିକା ପାଣି ଦିଆ ହେଇସାରିଲା ପରେ ମୁଁ ଛାତ ଉପରକୁ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଗଛ ଲଗା ହେଇଛି ଛାତ ଉପରେ। ସେପଟେ ତରକାରୀ ହେଉଛି ତ ମୁଁ ଆପଣମାନଙ୍କ ପାଇଁକା ଟିକେ ଦେଖେଇବାକୁ ନେଇକି ଆସିଛି। ଛାତ ଉପରେ ବହୁତ ଶାନ୍ତି ଲାଗେ। ଗଛ ଦେଖନ୍ତୁ କେତେ ଛୋଟ ଆମ୍ବ ଗଛରେ କେତେ 2ଟା ଆମ୍ବ ବଡ଼ ବଡ଼ ଆମ୍ବ ଫଳିଛି। କାକୁଡ଼ି ବି ବହୁତ ହେଇଛି। ଛିଡ଼ା ହେଇଯାଇଛି ଅବିକା, ଆଉ କିଛିଟା ହେଇଛି ଯେଉଁଟାକି ବଡ଼ ହେଇନି, ଆହୁରି ବଡ଼ ହେବ। ଏଇଟା ବିନ୍ ଗଛ। ବିନ୍ସ ସବୁ ତୋଳା ହେଇସାରିଥିଲା ଆଗରୁ। ମୁଁ ଆକ୍ଚୁଆଲି ଆସିବା ପୂର୍ବରୁ ତୋଳି ଦେଇଥିଲେ ବୋଉ। ଆଉ ଦେଖନ୍ତୁ ଟମାଟର ଗଛ। ଟମାଟର ଟିକେ ପାଚି ଯାଇଥିଲା ଯେଉଁଟା, ମୁଁ ଦେଖିକି ତାକୁ ତୋଳିଦେଲି। ମୋତେ ତୋଳିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ ଲେମ୍ବୁ କେତେ ସୁନ୍ଦର ଲେମ୍ବୁ ହେଇଛି। ବହୁତ ଲେମ୍ବୁ ହେଉଛି ଏଠି ଛାତ ଉପରେ। ଏତେ ଲେମ୍ବୁ ଆମର ଆଉ କେବେ କିଣିବାକୁ ପଡ଼େନି। ଦେଖନ୍ତୁ ମୁଁ ପଳେଇ ଆସିଲି ତଳକୁ। ଦେଖନ୍ତୁ ତରକାରୀଟା ହେଇଗଲାଣି। ମଟନ୍ଟା ଯେଉଁ ବାକି ଆଉ 50% ଯେଉଁ ସିଝିବାର ଥିଲା ସେଇଟା ସିଝିଗଲା। ଏବେ ଆଳୁ ପକାଇଦେବା। 50% ଏବେ ସିଝିଗଲାଣି। ଆଳୁଟା ଆଗରୁ ତେଲରେ ଭଜା ହେଇଥିଲା ତ ଏଇ ଷ୍ଟେଜ୍ରେ ଦିଆହେଲା। ଦେଖନ୍ତୁ ଆଳୁ ଟିକେ ସିଝିଗଲା ପରେ ଦେଖନ୍ତୁ ମଟନ୍ଟା ବି ପୁରା ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ସିଝିଗଲା। ଏତେ ବାସ୍ନା ହେଉଛି। ଆପଣ ନିଶ୍ଚିନ୍ତ ଘରେ ଥରେ ବନେଇକି ଦେଖନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆପଣ ଲାଇକ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଆଣିକି ଆସିବାକୁ ଇଣ୍ଟରେଷ୍ଟ ବଢ଼ୁଛି। ଦେଖନ୍ତୁ ଏବେ ଧନିଆ ପତ୍ର ଦେଇଦେଲା ଭାଇ। ଆଉ ଗୋଟେ ହାତ ତିଆରି ଗରମ ମସଲା। ଆପଣମାନେ କହିବେ ଯଦି ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁକା ମଟନ୍ ମସଲାଟା ଆଉ ଗରମ ମସଲାଟା ଆଣିବି। ଏଇଟା ତା'ର ଭାଇର ଏଇଟା ପୁରା ସ୍ପେଶାଲ୍ ମସଲା। ଦେଖନ୍ତୁ ତରକାରୀଟା ପୁରା ହେଇଗଲା। ଏବେ ମୁଁ ବାଢ଼ୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ଥର ନିଶ୍ଚିନ୍ତ ବନେଇକି ଦେଖନ୍ତୁ।